ନମସ୍କାର ସାଙ୍ଗମାନେ। ଗଲାକାଲି ସନ୍ଧ୍ୟା ଟାଇମ୍ରେ ଦାସବାବୁ ତାଙ୍କର ଜଣେ Let's ସାଙ୍ଗକୁ go. ପୁରା ପରିବାର ସହ ନିମନ୍ତ୍ରଣ କରିଥିଲେ। ମୁଁ ସନ୍ଧ୍ୟା ଟାଇମ୍ରେ କିଛି ସ୍ନାକ୍ସ ଘରେ ବନେଇଥିଲି, ଅଟା ଓ ଗୁଡ଼ରେ super soft spongy dry fruits cake। ତ ଚାଲନ୍ତୁ, ଡେରି ନକରି ତାର ରେସିପି କହୁଛି। ପ୍ରଥମେ ସବୁତକ ଅଟାକୁ ଭଲସେ ଚଲେଇ ଦେଇଥିଲି। ଏବେ ଗୋଟେ ବାଉଲରେ 1 କପ୍ ହବ ଦହି, ସେଥିରେ ବଡ଼ ଚାମଚ ବେକିଂ ପାଉଡର ସହ ଛୋଟ ଚାମଚ ବେକିଂ ସୋଡା ଆଡ୍ କରି ବବୁଲ୍ସ ଆସିବା ଯାଇ ଭଲସେ ଗୋଳେଇ ଦେଲି। ଏଥିପାଇଁ ପ୍ରାୟ 1 କପ୍ ହବ ଗୁଡ଼କୁ ସେଥିରେ ଢାଳି ମେଲ୍ଟ ହବା ଯାଇ ଭଲସେ ଗୋଳେଇ ଦେଲି। ଏବେ ସେଥିରେ 2ରୁ 3 ଚାମଚ ହେବ ରିଫାଇନ୍ ତେଲ ସହ ଚଲେଇ ରଖିଥିବା ଅଟାକୁ ଢାଳି ଗୋଟେ ଗାଢ଼ା ବ୍ୟାଟରଟି ବନେଇଲି। ମୁଁ ଏଠି କେକ୍କୁ କିଛି ଡିଜାଇନ୍ ଦେବା ପାଇଁ ଏଇ ହାର୍ଟ ସେପ୍ଟି ୟୁଜ୍ କରୁଛି। କେକ୍ଟି ଯେମିତି ନ ଭାଙ୍ଗି ଭଲସେ ବାହାରକୁ ବାହାରି ଆସିବ, ସେଥିପାଇଁ ମୁଁ ଏ ବେସ୍ରେ ଚାରିପଟେ ଭଲସେ ଲଗେଇଦେଲି। ଏବେ ଗୋଳି ରଖିଥିବା ବ୍ୟାଟରଟି ଢାଳି ଉପରେ କାଟି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ସଜେଇ ଦେଲି। ପ୍ରାୟତଃ 15 ମିନିଟ୍ ଆଗରୁ ଗୋଟେ କଢ଼େଇରେ କିଛି ବଡ଼ ଲୁଣ ଗରମ ହେବା ପାଇଁ ରଖିଦେଇଥିଲି। ଏବେ କଢ଼େଇରେ କେକ୍କୁ ରଖି ଅଧଘଣ୍ଟା ପାଇଁ ଛାଡ଼ିଦେଲି ବେକ୍ ହେବା ପାଇଁ। ଏହି ଅଟାରେ ତିଆରି କେକ୍କୁ ଆପଣ ଯେତେବେଳେ ବି ଇଚ୍ଛା ଘରେ ତିଆରି କରିପାରିବେ ଆଉ ଦୂର ଜାଗାକୁ ଟ୍ରାଭେଲ୍ କରିବା ଟାଇମ୍ରେ ନେବା ସହ ଛୋଟ ପିଲାଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହ ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ।